मॉर्निंग समस्त शुभ सका आर्तमान मुझे पहुँची जाइए गोटे जगह देखी आपण एक नुआ वीडियो आपण मानी नहीं आखेबी सियोर आपण मैंने अपेक्षार रुंतु देखिए बहुत बढ़िया एक सुंदर वीडियो नहीं आज आम गोटे जगह जाऊे से लास्ट पर्यंत वीडियोटी देखु निहाती आप देखेबी तो सियोर बहुत बढ़िया इंटरेस्टिंग गोटे जगह दर्शनीय स्थान आज शुभ दिन गोटे पारे तो से आम घर पाखर तो आसिकी पाखे मो भोग नड़िया सब नेली पूजा करी पाखे किणुची देखु से मू देख आम गाँव रिलाटा से मत कदमी काटिकी दौची आम गाँव रे देखो केत बढ़िया भाव में सजे रखी कदमी नड़िया दीप बहुत सुंदर देखा जा देखु के दुकान सब बस कदमी नड़िया सब कंचा कदमी आम दुईज जाइल से दुईटा दीप कि दुईटा भोग कि नड़िया भी दुईटा दुईटा जरी दुईटा दीप से आम जालीबु दुईज तेणु दुईटा किणाही फाइनाली किणा सर देखिपे बर्तमान आम जीबा पूजा करने देखु एवं जाठार गलापर से लाइन करने को पड़ो तो टिकट भी होपटे तो लोक मैंने जो मैंने ठाकुर को दर्शन करेंगे सेपटे टिकट हो तो देखु जागली से जगह देखिपे आमर चिकित्सा केन्द्र से देखा जाए सामने मंदिर अच्छी से देखते बहुत भिड़ लगी देखिपे आपण मैने तो आशा करूँ आपण मैंने भी निहाती आसतु आ दर्शन करूँ बहुत बढ़िया दर्शनीय स्थान तो समस्ते ये देखूँ
ଏଇଟା ମାନସିକ ବ୍ରତ ସବୁ ବିକ୍ରି କରୁଛନ୍ତି। ତ ଚାହିଁଲେ ଆପଣମାନଙ୍କର ଯାହା ଇଚ୍ଛା ସବୁ ଏଠି ଶୁଣିଛି, ବଟ୍ କେବେ ବି ତ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ତ ଆସିଲେ ମନସ୍କାମନା ଏଠାରେ ପୂର୍ଣ୍ଣ ହୁଏ ବୋଲି ଜାଣିଛି। ତେଣୁ ଲୋକମାନେ ଯେକୌଣସି ପ୍ରାୟତଃ ଲୋକମାନେ ମାନସିକ ରଖନ୍ତି କଦଳୀ କାନ୍ଦି, ତେଣୁ କଦଳୀରେ ତ ଭର୍ତ୍ତି ସେଠି ଦେଖିବେ ଆପଣମାନେ। ଆଗକୁ କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ, ଦେଖିବେ ସେଠାରେ କେମିତି। ଶୁଣିଥିଲି ଲୋକମାନେ ସେଠାରେ ପକାନ୍ତି କୁଣ୍ଡରେ କଦଳୀ ସବୁ, ଗୋଟେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଆସିକି ଫାଇନାଲି ଦୀପ ଜାଳୁଛେ ବର୍ତ୍ତମାନ, ଠାକୁରଙ୍କୁ ସ୍ମରଣ କରିକି ନିଜର କିଛି ମନସ୍କାମନା କିମ୍ବା କିଛି ଚାହୁଁଛନ୍ତି ଯଦି କିଛି ପୂରଣ ହେବା ପାଇଁ ଏଠାରେ ଦୀପ ଲଗେଇକି ପ୍ରାର୍ଥନା କରିକି ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ। ଦେଖନ୍ତୁ ମୁଁ ଫାଇନାଲି ଏଇଠି ଦୀପ ଜାଳୁଛି, ତ ପ୍ରଥମେ ମୁଁ ଦୀପ ଜାଳିଲି, ତ ଦେଖିପାରୁଥିବେ ତ ମୋର ଦେଖନ୍ତୁ ମୁଁ ଦୀପ ଜାଳିଲି। ଦୀପ ଜାଳି ସାରିକି ମନ୍ଦିର ଯିବା, ପ୍ରଥମେ ଏଠି ତ ନିହାତି ଦୀପ ଜାଳିବେ। ଜାଳି ସାରିଲା ପରେ ଦେଖନ୍ତୁ କେତେ ଲମ୍ବା ଲାଇନ, ସବୁ ଭିଡ଼ ଚାଲିଛି, ଲୋକମାନେ ସବୁ ସେଇ ବାଉଁଶ ବାଡ଼ା ଭିତରେ ସମସ୍ତେ ଲାଇନ୍ ନେଇକି ଯାଇକି ସବୁ ଭିତରେ ଠାକୁରାଣୀଙ୍କୁ ଦର୍ଶନ କରୁଛନ୍ତି। ତ ଅପେକ୍ଷା କରନ୍ତୁ ଠାକୁରାଣୀଙ୍କୁ କେମିତି ଦର୍ଶନ କରିବା ଦେଖିବେ। ତ ବହୁତ ବଢ଼ିଆ, ଏଇଟା ବହୁତ ଭଲ ଲାଗିଲା, କାରଣ ଘର ଲୋକମାନେ କହୁଥିଲେ କି ଏଥିରେ ବହୁତ ମାନେ କଷ୍ଟ ଯିବା ପାଇଁ, ବଟ୍ ସେମିତି କିଛି ନୁହେଁ, ବହୁତ ଡିସିପ୍ଲିନ୍ ଭାବରେ ସମସ୍ତେ ଯାଉଛନ୍ତି ଆଉ ଲାଇନ୍ କରିଛନ୍ତି। ଗୋଟେ ଆଗରେ ଗୋଟେ ଧାଡ଼ିରେ ପୁଅ ଆଉ ଗୋଟେ ଧାଡ଼ିରେ ଝିଅମାନେ ଯାଉଛନ୍ତି, ଦେଖନ୍ତୁ ବହୁତ ବଢ଼ିଆ ଭାବରେ। କେହି କୌଣସି କାହାକୁ ମାନେ ପାଖ ଲୋକ ସେ ପାଖକୁ ଯାଇପାରିବେନି, ସେ ପାଖ ଲୋକ ସେମାନେ ଆସିପାରିବେନି। ବହୁତ ବଢ଼ିଆ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ସବୁ ଯାଇକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ ଦେଖିକି ଏସବୁ ବହୁତ ଖୁସି ଲାଗିଲା, କାହିଁକିନା ମୁଁ କେବେ ବି ଯାଇନି, ବହୁତ ଡରୁଥିଲି। ତ ଭାବୁଥିଲି କି ଠାକୁରଙ୍କୁ ଦର୍ଶନ କରିପାରିବି କି ନାହିଁ, ବଟ୍ ଏତେ ଇଜିଲି ଦର୍ଶନ କରିଲି କି ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଭାବରେ ମୁଁ ଦର୍ଶନ କଲି। ଦେଖନ୍ତୁ ଲୋକମାନେ କେମିତି ଆସୁଛନ୍ତି, ଏଇଟା ବାହାରିବା ରାସ୍ତାଟା ଏଇଟା, ସେପଟେ ଆମେ ଏଣ୍ଟ୍ରି କଲୁ, ଏପଟେ ଦର୍ଶନ କରିସାରି ବାହାରିଲୁ। ତ ବହୁତ ଭଲ ଲାଗିଲା ସେଇଠି, ଦେଖନ୍ତୁ ଫାଇନାଲି ଦର୍ଶନ କରିସାରିଲୁ। ଦର୍ଶନ କରିସାରି ବର୍ତ୍ତମାନ ଆମେ ଯିବା, ଯେଉଁ କୁଣ୍ଡ ଅଛି ସେଥିରେ ଭୋଗ ପକେଇବୁ। ତ ଏଠାରେ କୌଣସି ଭୋଗ ନିଆଯାଏ ନାହିଁ ଘରକୁ, କଦଳୀ କାନ୍ଧି ନିଆଯାଏ ନାହିଁ, କିମ୍ବା କୌଣସି ଜିନିଷ ଏଠାରେ କିଣାକିଣି ଜିନିଷ ମାନେ ଭୋଗ ହିଁ ନେଇପାରିବେ ନାହିଁ। ଆଉ ବାହାରେ ଯେଉଁ ଅଛି ସବୁ ଭୋଗ ସେଇଟା ନେଇପାରିବେ, ସେଇଟା ଦେଖେଇବି ଆପଣମାନଙ୍କୁ କ'ଣ ଭୋଗଟା। ଦେଖନ୍ତୁ ତ ଦେଖନ୍ତୁ ଯାଉଛି ସେଠାକୁ, ଗୋଟେ ବହୁତ ମାନେ କମେଡ଼ି ହେବ ସେଇଟା, ଆପଣମାନେ ୱେଟ୍ କରନ୍ତୁ ଭିଡ଼ିଓ ଏଣ୍ଡ ତକ୍ ଦେଖନ୍ତୁ, ନିହାତି ଜାଣିପାରିବେ ଗୋଟେ କମେଡ଼ି କ'ଣ ହେଲା। କମେଡ଼ି ତ ସେଇଟା ନୁହେଁ, ବଟ୍ ମୋତେ ବହୁତ ମଜା ଲାଗିଲା। ଦେଖନ୍ତୁ ମୁଁ ଯାଇକି ସେଇଠି ପହଞ୍ଚିଗଲିଣି, ଆଉ ଟିକିଏ ଆଗକୁ ଦେଖନ୍ତୁ ସେଇଠି କୁଣ୍ଡଟା ଅଛି, ବହୁତ ଭିଡ଼ ଲାଗିଛି ଦେଖିପାରୁଥିବେ, ଯାଉଛି ଧୀରେ ଧୀରେ। ତ ଦେଖନ୍ତୁ ସେଇଠି ଗୋଟେ ବହୁତ ମଜା ହେଲା, ବଟ୍ ସେଇଟା ଦେଖେଇନି। ତ ସେଇଟା ହେଲା ଗୋଟେ ଯେଉଁ ଆସନ୍ତି ସବୁ ଚିତା ଲଗାନ୍ତି, ସେଇଟା ମୋତେ ଆସିକି ଚିତା ଲଗେଇଦେଲେ, ବଟ୍ ମୁଁ ସେମିତି ପଇସା ନେଇନଥିଲି, ଯାହା ଭେଟି ଦେବା ପାଇଁ ନେଇଥିଲି ସେଇଟା ଠାକୁରାଣୀଙ୍କୁ ଦେଇଦେଇଥିଲି ଅଲରେଡ଼ି, ବଟ୍ ସେମାନେ ମୋତେ ମାନେ ପଇସା ମାଗୁଥିଲେ, ବଟ୍ ମୋ ପାଖରେ ନଥିଲା। ଆଉ ମୁଁ କହିଲି କି ମୋ ପାଖରେ ମାନେ ମୁଁ ତ ଭେଣ୍ଟି ସବୁ ଛାଡ଼ି ଦେଇ ଆସିଥିଲି, ଯେଉଁଠି ଆମ ଗାଁ ଲୋକମାନେ ଆସିଥିଲେ ତାଙ୍କ ପାଖରେ, ତ ପଇସା ଆଣିନି, ତ କ'ଣ କରିବି ନା। ହଉ ଠିକ୍ ଅଛି ମା, ହଉ ଠିକ୍ ଅଛି। ତ ସିଏ କହିଲେ କି ଠିକ୍ ଅଛି, ଆଉ ତାହେଲେ ନଦେଲେ ବି ଚଳିବ, ଠିକ୍ ଅଛି। ତ ତାଙ୍କୁ ମୁଁ ଆଉ କିଛି ତ ଦେଇପାରିଲିନି, ମୋ ମନଟା ଦୁଃଖ ହେଲା, ବଟ୍ ତଥାପି ତାଙ୍କୁ ମୁଁ ପାଦ ଛୁଇଁକି ଆଶୀର୍ବାଦ ନେଲି, ସିଏ ଆଶୀର୍ବାଦ କଲେ, ସେଥିରେ ସନ୍ତୁଷ୍ଟ ମୁଁ କହିଲି ଠିକ୍ ଅଛି। ତ ଦେଖନ୍ତୁ ମୁଁ ତ ସେଇଠି ପକେଇଲି ନାହିଁ, ତ ସେଇଠି ସବୁ ଅଛନ୍ତି, ସବୁ ଯେଉଁ ଆମର ମେମ୍ବରମାନେ ସବୁ ଅଛନ୍ତି ଭିତରେ, ସେଠି ଭିତରକୁ ଯିବା ପାଇଁ ଦେଉନାହାନ୍ତି। ଜାଲି ସବୁ ଜାଲି ତ ନୁହେଁ ସେଇଟା, ହେଲେ ନେଟ୍ଟା ଘେରେଇଛନ୍ତି, ଦେଖନ୍ତୁ ଦେଖିପାରୁଥିବେ। ତ ସେଠି ଯାଇକି ଆମେ ତାଙ୍କୁ ସେଗୁଡ଼ାକ ଦେଲି ମୁଁ, ଦେଖନ୍ତୁ ଆମେ ଯାଇକି ଭିତରକୁ ପକେଇଲୁନି, ସେମାନଙ୍କୁ ଦେଲି ମୁଁ, ଦେଖନ୍ତୁ ସେମାନେ ନିଜେ ନେଇକି। ଦେଖନ୍ତୁ କେତେ ସାରି କଦଳୀ ପଡ଼ିଛି, ଏଇଟା ତ ଜଷ୍ଟ ଷ୍ଟାର୍ଟିଂ, ସକାଳରେ ଆହୁରି ବହୁତ ଟାଇମ୍ ଥିଲା, କାରଣ ସକାଳେ ଆମେ ପୁରା ଭୋରରୁ ଯାଇଥିଲୁ, ଏଇଟା ପ୍ରାୟ 7:30-7:30 ପାଖାପାଖି। ତ ଚିନ୍ତା କରନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ସେଥିରେ ନଡ଼ିଆ କଦଳୀ ସବୁ ଭର୍ତ୍ତି ହୋଇଥିବ। ଚାହିଁଲେ ଆପଣମାନେ ଘରର ଯେକୌଣସି ଘରର କୁଟା କିମ୍ବା କାଠ ଆଣିକି ଘରର ପକେଇ ପାରିବେ, କୁହନ୍ତି ସେଇଟା ହେଲେ ଆପଣଙ୍କର ଯେତେ ସବୁ ଦୁଃଖ କିମ୍ବା ଅଶାନ୍ତି ଥିବ ସବୁ ଦୂର ହୋଇଯିବ ବୋଲି, ଏତିକି ମାଆଙ୍କ ଭରସା କରିକି ସମସ୍ତେ ଏଥିରେ ପକାନ୍ତି, ଦେଖିପାରୁଥିବେ ଯଦି ଆପଣମାନେ ଜାଣିନାହାନ୍ତି ତ ନିହାତି ଆସନ୍ତୁ। ଆଉ ଘରର ସବୁ ଜିନିଷ ନୁହେଁ କୁଟା କିମ୍ବା କାଠ ଟିକେ ନେଇକି ଆସିବେ, ପକେଇବେ ସିଓର,
तो आपण मैंने भी आसतु आशा करूँ देखु केमी लगला तो कमेंट मध्यम निहाती जनइबे देखु ये जो भिड़ लगी बाम सैड्रे जो देखा जामर टेन्ट भाया कर बाम कड़े यार मानसिक पूरण करार अच्छे से डरी बांधि पारे मानसिक पूरण एपटे आमर यज्ञ मंडप अच्छे आप चाहिए जाकि मंडप बसीपर तो देखूँ बहुत सारी भिड़ लगी से बाम कड़े आमर जो कहली मानसिक डरी बांधती से समस्ते बांधुं तेणु प्रबल भिड़ ये सब टीम मैंने आने सब साज्य कर पुलिस फोर्स भी आसचे देखु मंदिर यहाँ मंदिर आमर हिंगोला मंदिर देखु ये जो लिखाई परिमाणिक दर्शन एठार आसिक आपण मैंने टिकट करके देखिपारे माँ को भेष देखिपारे तो देखु ये टिकट पाई से जगी तेणु आपण मैंने चाहिए ये टिकट करके माँ को दर्शन करें देखु एवं वर्तमान आम दर्शन कर सारे वर्तमान चना किणवा कहूली कि एठारे जो भोग भोग निया जाए ना ने कहते घरे निया लगे तेणु से आनलु ना तो कहीं भी प्लीज आणवे ना सेमती भूल करेंगे ना देखु आम यही चना भजा नहीं कि घर को जाटा निहां देखु मु दुईटी पोटला किणी देखु दुईटी पोटला फाइनाली कि सारे दुईटा पोटला को आम षाठी टाँचा अढ़ाई सौ तीस टाँचा कि सारे बर्तमान आम फेरु देखूँ बहुत सारे दुकान बसीचे वर्तमान भी बसी सारे तथापि आम फेरी आसचु